ଅକୁଳିଆ ବିଜେଡି ନେତା, ଭୋଟ ପୂର୍ବରୁ ବିଳିବିଳି ହେଉଛନ୍ତି ସମୀର ଦାସ। ସରକାରୀ ସଭାରେ ଭୋଟ ମାଗି ଚର୍ଚ୍ଚାରେ ନିମାପଡ଼ା ବିଧାୟକ ସମୀର ଦାସ ଆଶୀର୍ବାଦ କରିବା ସହିତ ଷଷ୍ଠଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ହେଲେ ଆମକୁ ପୁଣି ପୂର୍ବ ବର୍ଷ ଭଳି ଭାରୀ ସଂଖ୍ୟାରେ ଶଙ୍ଖ ଚିହ୍ନକୁ ଗୋଳାପଞ୍ଚଳ ପଞ୍ଚାୟତରେ ଆମକୁ ଆଗକୁ ନେବାକୁ ପଡ଼ିବ। ଶୁଣିଲେ ତ ଭରା ମଞ୍ଚରେ ଇଏ କ'ଣ କହିଲେ ନିମାପଡ଼ାର ବିଧାୟକ ସମୀର ଦାସ। ଆଜିଠୁ ଶଙ୍ଖ ଫୁଙ୍କାଗଲା, ଶୟନେ ସପନେ ଜାଗରଣେ, ନବୀନ ପଟ୍ଟନାୟକଙ୍କୁ କେମିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସେଥିପାଇଁ ନିବେଦନ କଲେ, ଆଉ ଚତୁର୍ଥ ଥର ପାଇଁ କେମିତି ସେ ବିଧାୟକ ହେବେ ସେଥିଲାଗି ହୁଳହୁଳି ଦେଇ ଆଶୀର୍ବାଦ ଦେବାକୁ ବି କହିଲେ। ସମୀରଙ୍କର ଏପରି ବାଚଳମୀକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ସ୍ଥାନ ବ୍ରହ୍ମଗିରି, କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା, ସଭା ସମୟ ଥିଲା ପୂର୍ବାହ୍ନ 11:00। ହେଲେ ପହଞ୍ଚି ନଥିଲେ ବିଧାୟକ ବାବୁ। ନିର୍ଦ୍ଧାରିତ ସମୟର ପ୍ରାୟ 2 ଘଣ୍ଟା ବିଳମ୍ବରେ ବାବୁ ବିରାଜିତ ହୋଇଥିଲେ, କିନ୍ତୁ ଭୋଟ ପାଇଁ ସେ ଏତେ ବିକଳ ଥିଲେ ଯେ ପହଞ୍ଚୁ ପହଞ୍ଚୁ ଆରମ୍ଭ କରିଦେଇଥିଲେ ଭୋଟ ମଗା ପର୍ବ। ସରକାରୀ ସଭାରେ କେମିତି ବେସରକାରୀ କାମ କଲେ ତାହାକୁ ନେଇ ଚର୍ଚ୍ଚା ବି ଜୋର। ନିର୍ବାଚନକୁ ଆଉ ମାତ୍ର 2 ମାସର ସମୟ, 24 ପାଇଁ ଦଳ କାହାକୁ ଟିକେଟ୍ ଦେବ ତାହା ଅସ୍ପଷ୍ଟ ଥିବାବେଳେ ବିଧାୟକ ଏବେଠୁ କିନ୍ତୁ ମାଗିଲେଣି ଭୋଟ। ସରକାରୀ ସଭାରେ ଚତୁର୍ଥ ଥର ପାଇଁ ବିଧାୟକ କରିବାକୁ ସମର୍ଥନ ମାଗିବାକୁ ପଛାଇଲେନି ସମୀର। ମୋଟ ଉପରେ ନିର୍ବାଚନ ପାଖେଇ ଆସିଲାଣି, ଏବେଠୁ ପ୍ରତି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ତାତି ଉଷ୍ମତା ବଢ଼େଇଲାଣି। କିଏ ଟିକେଟ୍ ପାଇବ, କାହାକୁ ଭୋଟର ଭୋଟ ଦେବେ, କିଛି ଏମିତି ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସରକାରୀ ସଭାରେ ସମୀର ଯେମିତି ଦଳୀୟ ପ୍ରଚାର କଲେ ତାହାକୁ ନେଇ ଚର୍ଚ୍ଚା ଚଳୁଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ। जदि आपणक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।